ତୁ ତୁମ ପାଖରେ କାଲି ବି ନଥିଲୁ, ଆଜି ବି ମୋ ପାଖରେ ତୁ ବି ନାହୁଁ। ତଥାପି ମୋତେ ଲାଗେ ଯେମିତି ତୁମ ପାଖରେ କାଲି ବି ଥିଲୁ, ଆଜି ବି ଠିକ୍ ସେମିତି ଅଛୁ। ତେଣୁ ମୁଁ କେବେ ଏକଲା ଅନୁଭବ କରେନି, ଆଉ ଅନୁଭବ କରିବାର ସୁଯୋଗ ବି ପାଏନି, କାହିଁକି ନା ତୋ ପବିତ୍ର ଭାବନା ଥାଏ ମୋ ସାଥିରେ, ଆଉ ତୋ ନିଷ୍କପଟକ ପ୍ରେମ ଥାଏ ମୋ ହୃଦୟର ଛୋଟ ସହର ଭିତରେ। ଆଉ ସବୁଠାରୁ ବଡ଼ କଥା ହେଲା, ତୋ ଜହ୍ନ ପରି ମୁଁ ଥାଏ ମୋ କଳ୍ପନାର ଛୋଟ ନହର ଭିତରେ। ଏବେ ତୁ କହିଲୁ ମୁଁ କେମିତି ଏକଲା ହେଲି। ମୁଁ ଜାଣିଛି ତୁ କହିପାରିବୁନି ମୋର ଏମିତି କାହିଁକି ହୁଏ। ମୁଁ ଯେତିକି ଜାଣିଛି ସେତିକି କହିବି, ମୁଁ କାଳେ ତୋତେ ଭଲ ପାଏ, ହଁ ମୁଁ କାଳେ ତୋତେ ଭଲ ପାଏ। ରହୁଛି, ଧନ୍ୟବାଦ।